ନମସ୍କାର ଦୋସ୍ତ, ଆମ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମ ଶରୀରରେ ଥିବା ତନ୍ତ୍ରିକା ତନ୍ତ୍ରର କିଛି ମହତ୍ତ୍ୱପୂର୍ଣ୍ଣ ଟପିକ୍ ବିଷୟରେ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହା ହେଉଛି ଆମ ଶରୀରର ମସ୍ତିଷ୍କର ଡାଇଗ୍ରାମ୍। ଏଥିରେ ସେରିବ୍ରମ୍, ଏହା ମସ୍ତିଷ୍କର ସବୁଠାରୁ ବଡ଼ ଭାଗ ଅଟେ। ବୃଦ୍ଧି ଏବଂ ଚତୁରାଇର କାର୍ଯ୍ୟ କରିଥାଏ ସେରିବ୍ରମ୍। ଯେକୌଣସି କାର୍ଯ୍ୟକୁ ଭାବିବା, ବୁଝିବା, ଚିନ୍ତା କରିବା, ମନେ ରଖିବା, କହିବା, ଶୁଙ୍ଘିବା, ପ୍ରେମ, ଭୟ ଆଦିର ଆକ୍ଟିଭିଟି ସେରିବ୍ରମ୍ ଦ୍ୱାରା ହିଁ ହୋଇଥାଏ। ଥେଲମସ୍, ମସ୍ତିଷ୍କର ଏହି ଭାଗ ଆଘାତ ଲାଗିବା, ଦର୍ଦ, ଥଣ୍ଡା, ଗରମ ଆଦିକୁ ମେହସୁସ କରିପାରିଥାଏ। ହାଇପୋଥେଲେମସ୍ର କାର୍ଯ୍ୟ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବାହାରୁଥିବା ହରମୋନ୍କୁ ନିୟନ୍ତ୍ରଣ ରଖିବାରେ କାର୍ଯ୍ୟ କରିଥାଏ। ଭୋକ ଲାଗିବା, ଶୋଷ ଲାଗିବା, ତାପ ଲାଗିବା ଆଦି ମସ୍ତିଷ୍କର ଏହି ଭାଗରେ ହିଁ ନିୟନ୍ତ୍ରିତ ହୋଇଥାଏ। ସେରିବେଲମ୍, ମସ୍ତିଷ୍କର ଏହି ଭାଗ ଶରୀରକୁ ସନ୍ତୁଳନ ବନେଇ ରଖିବାର କାର୍ଯ୍ୟ କରିଥାଏ। ମେଡୁଲା, ଏହା ମସ୍ତିଷ୍କର ପଛ ସାଇଡ଼ରେ ରହିଥାଏ। ହାର୍ଟବିଟ୍ର ନିୟନ୍ତ୍ରଣ କରିଥାଏ, ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ ରଖିଥାଏ, ଶ୍ୱସନକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ ମେଡୁଲା। ସ୍ପିନଲ୍ କର୍ଡ଼ ବା ମେରୁରଜ୍ଜୁ, ଏହା ମସ୍ତିଷ୍କର ସେହି ଭାଗ ଯାହା ବ୍ୟାକବୋନ୍ ଯାଏଁ ଲମ୍ବି ରହିଛି। ଏହାର ମୁଖ୍ୟ କାର୍ଯ୍ୟ ରିଫ୍ଲେକ୍ସ ଆକ୍ସନ୍, ପ୍ରତ୍ୟାବର୍ତ୍ତୀ କ୍ରିୟାକୁ ନିୟନ୍ତ୍ରଣ କରିବା। ଏହାର ଏକ୍ଜାମ୍ପଲ୍ ଦେଖିବା, ଆଖିରେ ପୋକ ପଡ଼ିଗଲେ ଆମ ଆଖିପତା ଆପେ ଆପେ ବନ୍ଦ ହୋଇଯିବା, ଏହା ହେଉଛି ସ୍ପିନଲ୍ କର୍ଡ଼ର କାମ। ତ ଏହା ଥିଲା କିଛି ତନ୍ତ୍ରିକା ତନ୍ତ୍ର ବେସିକ୍ ନଲେଜ୍। ଚାଲନ୍ତୁ ଏହି ତନ୍ତ୍ରିକା ତନ୍ତ୍ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିନେବା। ଇଇଜିର ପ୍ରୟୋଗ ମସ୍ତିଷ୍କ ସମ୍ବନ୍ଧିତ ବିମାର ପତା ଲଗାଇବା ପାଇଁ ବ୍ୟବହାର କରାଯାଏ। ମସ୍ତିଷ୍କର ହାରାହାରି ଓଜନ 1400 ଗ୍ରାମ। ପ୍ରତ୍ୟାବର୍ତ୍ତୀ କ୍ରିୟା ରିଫ୍ଲେକ୍ସ ଆକ୍ସନ୍ ମେରୁରଜ୍ଜୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତନ୍ତ୍ରିକା କୋଶିକା ମାନବ ଶରୀରର ସବୁଠାରୁ ବଡ଼ କୋଶିକା ହୋଇଥାଏ। ଏଥିରେ ନୋଟ୍ କରାଯାଉ, ଇଇଜି ମସ୍ତିଷ୍କ ସମ୍ବନ୍ଧିତ ରହିଥିବା ବେଳେ ଇସିଜି ହୃଦୟର ଗତିକୁ ନିୟନ୍ତ୍ରଣ କରିଥାଏ।